ରଙ୍ଗର ପର୍ବ ହୋଲି ପାଳନ ପଛରେ ବିଭିନ୍ନ ପୌରାଣିକ ତଥା ଆଧ୍ୟାତ୍ମିକ ସତ୍ୟତା ଲୁଚି ରହିଛି। ତନ୍ମଧ୍ୟରୁ କେତେକ ପ୍ରସିଦ୍ଧ ଘଟଣା ତଥା ପୌରାଣିକ ସତ୍ୟତା ବିଷୟରେ ଜାଣିବା। ପ୍ରଥମତଃ ହୋଲିକା ଓ ପ୍ରହ୍ଲାଦଙ୍କ କାହାଣୀ। ରାକ୍ଷସ ରାଜା ହିରଣ୍ୟକଶ୍ୟପ ଚାହୁଁଥିଲେ ଯେ ସେ ପ୍ରତିଷ୍ଠିତ ଦେବତା ଭାବେ ପୂଜିତ ହେବେ, କିନ୍ତୁ ତାଙ୍କର ପୁଅ ପ୍ରହ୍ଲାଦ ନିଜକୁ ଭଗବାନ ବିଷ୍ଣୁଙ୍କର ପୂଜାରେ ସମର୍ପିତ ରଖିଥିଲେ। ଏହା ହିରଣ୍ୟକଶ୍ୟପଙ୍କୁ କ୍ରୋଧିତ କରିଦେଲା ଏବଂ ସେ ପ୍ରହ୍ଲାଦକୁ ମାରିବା ପାଇଁ ପ୍ରୟାସ କଲେ। ପ୍ରଥମେ ସେ ପ୍ରହ୍ଲାଦଙ୍କୁ ବିଭିନ୍ନ ଭାବେ ହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ବିଷ୍ଣୁ ପ୍ରହ୍ଲାଦଙ୍କୁ ସବୁବେଳେ ରକ୍ଷା କରିଥିଲେ। ଅନ୍ତେ ହିରଣ୍ୟକଶ୍ୟପ ତାଙ୍କର ଭଉଣୀ ହୋଲିକାଙ୍କୁ ବ୍ୟବହାର କଲେ। ହୋଲିକା ଏକ ଦିବ୍ୟ ଆଶୀର୍ବାଦ ପାଇଥିଲେ ଯେ ସେ ଅଗ୍ନିରେ ଜଳିବେ ନାହିଁ। ହୋଲିକା ପ୍ରହ୍ଲାଦଙ୍କୁ ତାଙ୍କ କୋଳରେ ବସାଇ ଶକ୍ତି ସମ୍ପନ୍ନ ଅଗ୍ନି ଉପରେ ବସିଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଦୃଷ୍ଟି ଗତିରେ ହୋଲିକା ଅଗ୍ନିରେ ପ୍ରଭାବିତ ହୋଇ ଦହନ ହେଲେ। ତଥାପି ପ୍ରହ୍ଲାଦ ଅବିଚଳିତ ଭାବରେ ଅଗ୍ନିରୁ ପରିହାର ହେଲେ। ଏହି କାହାଣୀ ଦ୍ୱାରା ସତ୍ୟ ଧର୍ମର ଜୟ ଆଧାର କରି ହୋଲିକା ଦହନ ପର୍ବ ପାଳିତ ହୁଏ, ଯେଉଁଥିରେ ଲୋକମାନେ ଅଗ୍ନି ଜଳାଇ ସତ୍ୟର ବିଜୟକୁ ସ୍ୱୀକାର କରନ୍ତି। ରାଧା ଓ କୃଷ୍ଣଙ୍କର କାହାଣୀ। କାହାଣୀ ହେଉଛି କୃଷ୍ଣ ଓ ରାଧାଙ୍କର ରମଣୀକ ଓ ଖେଳ ଭିତର ଗାଥା। କୃଷ୍ଣ ନିଜର ବର୍ଣ୍ଣରେ ରାଧା ଓ ଅନ୍ୟାନ୍ୟ ଗୋପୀଙ୍କୁ ରଙ୍ଗ କରିଥିଲେ। ଏଠାରେ ଭକ୍ତ ଓ ଭଗବାନଙ୍କର ଏକୀକାର ଭାବ ପ୍ରକାଶିତ ହୁଏ। ଏହି ଖେଳକୁ ପରବର୍ତ୍ତୀ ମୁହୂର୍ତ୍ତରେ ରଙ୍ଗର ପର୍ବ ହୋଲି ହିସାବରେ ପାଳନ କରାଗଲା। କାମଦେବଙ୍କର ଗାଥା। ପ୍ରେମ ଓ ମାୟାର ଦେବତା କାମଦେବ ଏକ ସମୟରେ ଶିବ ଧ୍ୟାନମଗ୍ନ ଥିବା ସମୟରେ ତାଙ୍କୁ ପ୍ରେମର ଶର ବିଦ୍ଧ କରିଥିଲେ, କିନ୍ତୁ ମହାଯୋଗୀ ପରମ ତପସ୍ୱୀ ମହାକାଳ ଶିବ ତାଙ୍କୁ ତୃତୀୟ ନୟନ ଖୋଲି ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେବୀ ପାର୍ବତୀଙ୍କ ଅନୁରୋଧ କ୍ରମେ ଏବଂ ଦେବୀ ରତିଙ୍କ ତପସ୍ୟାରେ ପ୍ରୀତ ହୋଇ ମହାଦେବ କାମଦେବଙ୍କର ପୁନର୍ଜୀବିତ କରାଇଥିଲେ। ଯେଉଁଦିନ କାମଦେବ ପୁନର୍ଜୀବିତ ହୋଇଥିଲେ, ସେହି ଦିନଟିକୁ ପ୍ରେମର ସହ ରଙ୍ଗ ଖେଳି ଉତ୍ସବ ଭାବରେ ପାଳନ କରନ୍ତି। ଏଣୁ ଅଧର୍ମ ଉପରେ ଧର୍ମର ଜୟ ଓ ପ୍ରେମର ଉତ୍ସବ ଭାବରେ ହୋଲି ପର୍ବ ପାଳିତ ହୁଏ। ନମସ୍କାର, ଜୟ ଜଗନ୍ନାଥ।